ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖୁଛନ୍ତି କି ଖରା ହେଲାଣି, 4:30, 5ଟା ପାଖାପାଖି ହେଲାଣି। ଖରା ଗରମ ବି ପ୍ରବଳ। ଆମେ ଆଜି ଆସିଛୁ ଛାତ ଉପରକୁ, ଛାତ ଟିକେ ସଫା କରିବୁ। ଦେଖନ୍ତୁ, ସେ ସଫା କରିବା ପାଇଁ ରେଡ଼ି ହେଇଗଲାଣି। ପୁରା ଛାତ ଚାରିଆଡ଼େ ପୁରା ଅସନା ହେଇକି ପଡ଼ିଛି। ମୁଁ ତାକୁ କହୁଛି, ଜଲ୍ଦି ଜଲ୍ଦି ସଫା କରେ, ଏଗୁଡ଼ା ସଫା କରେ, ଏପଟ ସଫା କରେ, ସେପଟ ସଫା କରେ। ସେ ଗୋଟେ ଛାଞ୍ଚୁଣି ଧରିକି ଖାଲି ଏପଟ ସେପଟ ହେଉଛି। ତାପରେ ଦେଖନ୍ତୁ, ଆମ ବଗିଚାରେ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଲାଗିଛି, କେତେ ଭେରାଇଟିର ଫୁଲ ଲାଗିଛି। ଆପଣଙ୍କ ବଗିଚାରେ ଲାଗିଛି କି ନାହିଁ, ନିହାତି କମେଣ୍ଟରେ ଜଣେଇବେ। ଯଦି ଲାଗିଥିବ, ନିଶ୍ଚୟ ଭଲ ଭାବରେ ପାଣି ଦିଅନ୍ତୁ, ତାକୁ ସାର ଦିଅନ୍ତୁ। ଦେଖନ୍ତୁ, ଆମର କେତେ ଆଲୋଭେରା ଲଗେଇଛୁ। ଆଲୋଭେରା ମାନେ ଏତେ ବଡ଼ ବଡ଼ ହେଇଛି ଯେ କୁହନ୍ତୁନି, ପୁରା ନେଚୁରାଲ ଆଲୋଭେରା। ତ ଦେଖନ୍ତୁ, ଆମର କେମିତି କେଉଁ ପରିମାଣରେ ସାର ଦେଉଛୁ, ମାନେ ପଇସା ଦିଆ ସାର ନାହିଁ, ମାନେ ଘରୁ ଆସୁଥିବା ସାର। ଆଳୁ ଗୁଡ଼ାକ ପଚା ହେଇଯାଇଛି, ତାକୁ ଦେଇ ଦେଇଛୁ ସାରରେ। ତ ଏବେ ସବୁ ଝାଡ଼ୁ ସରିଲା, ଛାତ ଉପରେ ଯାକ ଝାଡ଼ୁ ସରିଲା। ଯାହା ସବୁ ଅଳିଆ ରହିଲା, ତାକୁ ଫୋପାଡ଼ା ହେବନି, ତାକୁ ପୁଣି ନେଇକି ଗଛ ମୂଳେ ଦିଆଯିବ, କାରଣ ବାଲି ମାଟି ଅଭାବ। ତ ଏମିତି ସଫା କରିକି ଆମେ ଆସି